ନମସ୍କାର ବନ୍ଧୁଗଣ, MM ସାଇବର କ୍ୟାପ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା RBIରୁ ନିଯୁକ୍ତି ବାହାରିଛି, ପୋଷ୍ଟ ହେଉଛି ଆସିଷ୍ଟାଣ୍ଟର। ତ ଆଜି ଆମେ ସେଇ ପୋଷ୍ଟ ଆଲୋଚନା କରିବା, ଡିସିସନ୍ କରିବା। ତ ଏଥିରେ ଆମର ଭୁବନେଶ୍ୱର ନିଯୁକ୍ତି ରହିଛି, ଓଡ଼ିଶାର ପିଲାମାନେ ଆବେଦନ କରିପାରିବେ, ଓଡ଼ିଶାରେ ମଧ୍ୟ ଚାକିରି କରିପାରିବେ। ତ ଆମେ ସେଇ ପୋଷ୍ଟ ସବୁ ଇନଫର୍ମେସନ୍ ଦେବି ଭିଡ଼ିଓ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି RBIର ଥିବା ଅଫିସିଆଲି ନୋଟିଫିକେସନ୍ ନିଯୁକ୍ତି ପୋଷ୍ଟ ରହିଛି। ଦେଖନ୍ତୁ ଆସିଷ୍ଟାଣ୍ଟର ପୋଷ୍ଟ ରହିଛି, ଆମେ ଦେଖନ୍ତୁ ଭେକେନ୍ସି ହେଉଛି 926ଟି, ଟୋଟାଲ୍ ପୋଷ୍ଟ ରହିଛି 926ଟି, ଠିକ୍ ଅଛି। ତ ଆପଣମାନେ ଏକୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ ଏଇ ପୋଷ୍ଟକୁ। ଦେଖନ୍ତୁ ଆମର ଆରମ୍ଭ ହୋଇଯାଇଛି 23/12 ଅନଲାଇନ୍ରେ ଆବେଦନ ଆରମ୍ଭ ହୋଇଯାଇଛି। ଲାଷ୍ଟ ଡେଟ୍ ରହିଛି 16/20, ମାନେ January 16 ରହିଛି ଲାଷ୍ଟ ଡେଟ୍। ତ ଆମର ଏଥିରେ 2ଟି ଏକ୍ଜାମ୍ ହେବ। ତ ପ୍ରଥମ ଏକ୍ଜାମ୍ ହେଉଛି ପ୍ରିଲିମିନାରି ଟେଷ୍ଟ ରହିଛି ଫେବୃଆରୀ ମାସରେ, ଏବଂ ମେନ୍ ଟେଷ୍ଟ ରହିଛି ମାର୍ଚ୍ଚ ମାସରେ, ଠିକ୍ ଅଛି। ତ ଆପଣ ଦେଖିଲେ ଏହାର ଡେଟ୍ ସବୁ ଦେଖିଲେ ଆପଣ ଦେଖନ୍ତୁ ଏହାର ୱେବସାଇଟ୍ ଯାଇପାରିବେ www.rbi.org.in। ଆପଣ ଏଇ ୱେବସାଇଟ୍ ଦେଖି ଆପଣ ଚେକ୍ କରିପାରିବେ ଏସବୁ ଯେଉଁ ବାହାରିଛି ଭେକେନ୍ସି ଭିତରେ ଡିଟେଲ୍ସ ଦେଖିପାରିବେ, ଠିକ୍ ଅଛି। ମୁଁ ଲିଙ୍କ୍ ଦେଇଛି, ନୋଟିସ୍ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍, ତାହେଲେ କ୍ଲିକ୍ କରିକି ଡାଉନଲୋଡ଼୍ କରି ଦେଖିପାରିବେ, ଠିକ୍ ଅଛି। ଏବେ ଆମେ ଦେଖିବା ଏହାର ଭେକେନ୍ସି ଡିଟେଲ୍ସ। ଦେଖନ୍ତୁ ଇଣ୍ଡିଆର ସବୁ ଜାଗାରେ RBIର ରହିଛି ବ୍ରାଞ୍ଚ ରହିଛି। ତ ଆମେ ସବୁ ବ୍ରାଞ୍ଚରେ ଭେକେନ୍ସି ବାହାରିଛି, 926 ରହିଛି ପୋଷ୍ଟ ରହିଛି, ସବୁ ବ୍ରାଞ୍ଚରେ ବାହାରିଛି। ଆମେ ଦେଖନ୍ତୁ ପ୍ରଥମ ଅଛି ଅହମଦାବାଦ, ଏଥିରେ 19 ଅଛି, ବେଙ୍ଗଲୋରରେ 21, ଭୋପାଲରେ 42, ଭୁବନେଶ୍ୱର ଦେଖନ୍ତୁ 28 ରହିଛି, SC 5ଟି, ST 4ଟି, OBC 2ଟି, 15ଟି, ଜେନେରାଲ EWS 2ଟି, ଟୋଟାଲ 28 ପୋଷ୍ଟ ଅଛି ଆମର ଭୁବନେଶ୍ୱରରେ। ଏବଂ ଚାନ୍ଦିଗଡ଼ରେ 35 ଅଛି, ଚେନ୍ନାଇରେ ଅଛି 67, ଗୁଆହାଟୀରେ ଅଛି 55, ହାଇଦ୍ରାବାଦରେ ଅଛି 25, ଏବଂ 37 ଅଛି ଜୟପୁରରେ, ଜାମ୍ମୁରେ ଅଛି 13, ଏବଂ କାନପୁର ଲକ୍ଷ୍ନୌରେ ଅଛି 63, କୋଲକାତାରେ ଅଛି 11, ଦେଖନ୍ତୁ ମୁମ୍ବାଇରେ ଅଛି 419 ପୋଷ୍ଟ, ମୁମ୍ବାଇରେ ରହିଛି, ନାଗପୁର ରହିଛି 13, ନ୍ୟୁଦିଲ୍ଲୀ ଅଛି 34, ଏବଂ ପାଟନାରେ ଅଛି 24, ଏବଂ ତିରୁବନନ୍ତପୁରମ୍ ଏଣ୍ଡ କୋଚି ରହିଛି 20 ପୋଷ୍ଟ। ଟୋଟାଲ୍ ଆମର 926 ପୋଷ୍ଟ ରହିଛି ଅଲ୍ ଇଣ୍ଡିଆରେ, 926 ପୋଷ୍ଟ ଯେତିକି ବି ରହିଛି RBIର ଅଫିସ୍ ରହିଛି ତାଙ୍କ ସବୁଠାରେ ଭ୍ୟାକେନ୍ସି ରହିଛି, ଠିକ୍ ଅଛି। ଆମେ ଦେଖିବା ଏହାର ବୟସ ସୀମା କେତେ ରଖିଛି। ଦେଖନ୍ତୁ 20ରୁ 28 ବର୍ଷ ମଧ୍ୟରେ ପିଲାମାନେ ଆବେଦନ କରିପାରିବେ, 5 ବର୍ଷ ରିଲାକ୍ସନ୍ ହୋଇଛି, SC ST OBC 3 ବର୍ଷ, PWD 10 ବର୍ଷ, ଏମ୍ସି ରହିଛି, ଏକ୍ସପିରିଏନ୍ସ ରହିଛି, ୱିଡ଼ୋସ୍ ରହିଛି, ତାଙ୍କ ମଧ୍ୟ ସବୁ 5 ବର୍ଷ 10 ବର୍ଷ ରିଲାକ୍ସନ୍ ରହିଛି, ଠିକ୍ ଅଛି। ଏବେ ଆମେ ଦେଖିବା ଏହାର କ'ଣ ରଖିଛି କ୍ୱାଲିଫିକେସନ୍। ତ ଦେଖନ୍ତୁ ଏଥିରେ ରଖିଛି କେବଳ ବ୍ୟାଚଲର୍ ଡିଗ୍ରୀ କରିଥିଲେ ଏଇ ପୋଷ୍ଟକୁ ଆବେଦନ କରିବେ, ଆପଣ ଯେକୌଣସି ଷ୍ଟ୍ରିମ୍ରେ କରିଥିଲେ ଚଳିବ, ଆର୍ଟ୍ସ କମର୍ସ ସାଇନ୍ସ ଯାହା ବି କରିଥିଲେ ଚଳିବ, ଆବେଦନ କରିପାରିବେ। ଆପଣଙ୍କର ବ୍ୟାଚଲର୍ ଡିଗ୍ରୀରେ 50% ମାର୍କ ଆବଶ୍ୟକ, ଠିକ୍ ଅଛି, କେବଳ ଜେନେରାଲ୍ OBC ପିଲାମାନେ। ଯଦି SC ST ପିଲାମାନେ ଆବେଦନ କରିବେ, ତାଙ୍କର ପାସ୍ କ୍ଲାସ୍ ଥିଲେ ଏଇ ପୋଷ୍ଟକୁ ଆବେଦନ କରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ ଆପଣଙ୍କ ପ୍ରିଲିମିନାରି ଏକ୍ଜାମ୍ରେ ଆପଣଙ୍କ 100 ମାର୍କ ହେବ, 60 ମିନିଟ୍ ଆପଣଙ୍କୁ ଦିଆହେବ ଟାଇମ୍। ତ ମେନ୍ ଏକ୍ଜାମ୍ସରେ ଆପଣଙ୍କୁ 200 ମାର୍କ ହେବ, 145 ମିନିଟ୍ ଆପଣଙ୍କୁ ଟାଇମ୍ ଦିଆଯିବ, ଠିକ୍ ଅଛି। ତ ଆପଣ ହେଉଛି ଏହାର ସିଲାବସ୍ ରାଉଣ୍ଡ ଦେଖିପାରିବେ, ପଢ଼ିପାରିବେ, ଠିକ୍ ଅଛି। ଏବେ ଆମେ ଦେଖିବା ଏହାର କେତେ ମିଳିବ ଆପଣଙ୍କୁ ପେ ସ୍କେଲ୍, ସାଲାରୀ ମିଳିବ ମନ୍ଥଲି ଆପଣଙ୍କୁ। ଦେଖନ୍ତୁ ଆପଣଙ୍କୁ ଏଥିରେ 14,650 ପର୍ ମନ୍ଥ ମିଳିବ, ଏବଂ ତାପରେ ଆସ୍ତେ ଆସ୍ତେ ଆପଣଙ୍କୁ ବର୍ଷ ବର୍ଷ ବଢ଼ି ଦେଇଯିବ, ପ୍ରମୋଶନ୍ରେ ଆପଣଙ୍କୁ ଆସ୍ତେ ଆସ୍ତେ ସାଲାରୀ ଆପଣଙ୍କୁ ବଢ଼ି ଦିଆଯିବ, ଠିକ୍ ଅଛି। ଏବେ ଦେଖନ୍ତୁ ଏହାର ସବୁ ଏକ୍ଜାମ୍ ସେଣ୍ଟର୍ କେଉଁ କେଉଁ ଜାଗାରେ ହେବ, ଦେଖିବା ଆମ ଓଡ଼ିଶାରେ କେଉଁ ଜାଗାରେ ହେବ ଦେଖିଦେବା। ତୁମେ ଦେଖନ୍ତୁ ଓଡ଼ିଶା ରହିଛି, ଦେଖନ୍ତୁ ଓଡ଼ିଶାରେ ହେଲା ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁରରେ ସବୁ ହେବ ଏହାର ଏକ୍ଜାମ୍, ଠିକ୍ ଅଛି। ତ ଦେଖନ୍ତୁ ଆପଣଙ୍କୁ ଏଇ ଫର୍ମଟିକୁ ଆବେଦନ କରାହେଲେ ଆପଣଙ୍କୁ OBC ଜେନେରାଲ ଏବଂ EWS ପିଲାମାନେ 450 ଟଙ୍କା ଚାଲାଣ କରାଇବାକୁ ପଡ଼ିବ, ଏବଂ କେବଳ 50 ଟଙ୍କା ଚାଲାଣ କରିବେ SC ST ପିଲା, ଏବଂ PWD ପିଲାମାନେ 50 ଟଙ୍କା ଚାଲାଣ କରିବେ, ଜେନେରାଲ OBC ପିଲାମାନେ 450 ଟଙ୍କା ଚାଲାଣ କରିବେ, ଯେଉଁ ପିଲାମାନେ ବି ଏଇ ପୋଷ୍ଟକୁ ଆବେଦନ କରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ବି ଅଧିକା ଚାହୁଁଛନ୍ତି ଏଇ ପୋଷ୍ଟ ବାବଦରେ, ସେମାନେ ଏଇ ନୋଟିଫିକେସନ୍ ଡାଉନଲୋଡ଼୍ କରନ୍ତୁ, ମୁଁ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍ ହେଲେ, କ୍ଲିକ୍ କରି ଡାଉନଲୋଡ଼୍ କରନ୍ତୁ, ଭଲସେ ପଢ଼ନ୍ତୁ, ତା'ପରେ ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ସବୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଜବ୍ର ନୋଟିସ୍ ପାଇଁ ଆମ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ।